ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ମୁଁ ଆଜି ଉଠି ପୁରା ସକାଳୁ ରେଡ଼ି ଉଠି ହେଇଗଲି। ପୁରା ଆଜି ରେଡ଼ି ଭାବୁଛି ହେଇଗଲି, ଟିକେ ଛାତ ଛାତକୁ ଉପରକୁ ଯିବି ଯିବି। ବୋଲି ବହୁତ ଦିନ ଭାବୁଛି। ହେଲାଣି ଛାତକୁ ଛାତକୁ ଯାଇନି। ଆଉ ବହୁତ ଦିନ ଛାତକୁ ହେଲାଣି ଆସି ଦେଖିଲା ଆସିନଥିଲି। ବେଳକୁ ଇଏ ଆସିକି କଣ, ଦେଖିଲା ସବୁ ବେଳକୁ ଯାକ ଏତେ ଆମ୍ବ ସାରା ପାଚି ଆମ୍ବ ଯାଇଛି ପାଚି ଗଛରେ। ଯାଇଛି। ଆମ ବେଳେ ଆମ ତ ଟାଇମ୍ରେ ଗୋଟେ ତ ବି ଆମ୍ବ ଆମ୍ବ ଛୋଟ ଗଛରେ ଛୋଟ ରହୁନଥିଲା ଥିଲାବେଳେ ଆମେ ପାଚିବା ଟେକା ପାଇଁ। ମାରିକି ସବୁ ଏବେ ତ ପିଲା ଖାଇଯାଉଥିଲୁ। ସବୁ ଗଛରେ ଗୋଟେ ଫୋନରେ ବି ବ୍ୟସ୍ତ ଆମ୍ବ ରହିଯାଉଛନ୍ତି, ପାଚିବାକୁ ଆମ୍ବ ଆଉ ରହୁନଥିଲା। ଖାଇବ କିଏ? ହେଲେ ଏବେକା ଟାଇମ୍ରେ ହଉ ସବୁ ଛାଡ଼ ସେ କଥା, ଗଛରେ ହିଁ ଯିବା ଏବେ ଆମ୍ବ ତଳକୁ। ପାଚୁଛି। ପିଲା ଫୋନ୍ରେ ତଳକୁ ସବୁ ଆସି ବ୍ୟସ୍ତ ରହିଯାଉଛନ୍ତି। ଦେଖିଲି ଯେ ଏତେ ସାରା ଆଉ ପିଲା ଏତେ ଏଠି ଦେଖିକି ଆମ୍ବ ଖେଳୁଛନ୍ତି। ଆସିଲି, ତାଙ୍କୁ କିନ୍ତୁ ଦେଖିକି ମୋ ଆଣିପାରିଲିନି। ଏଠି ଛୋଟବେଳ କଥା ପିଲାମାନେ ମନେ ଖେଳୁଥିଲେ, ପଡ଼ିଗଲା। ତାଙ୍କୁ ଦେଖିକି ମୁଁ ବି କେତେ ଏମିତି ବାଲି ମୋର ବି ଭିତରେ ମନ ହେଉଥିଲା ଖେଳୁଥିଲି। ଖେଳିବା ପାଇଁ। ଆଉ ସେ ସମୟ ବିତି ଆଉ ଆଗ ଯାଇଛି, କଥା ଆମେ ସବୁ ବି ମନେ ଆଗକୁ ପଡ଼ୁଥିଲା। ବଢ଼ି ମନେ ଚାଲିଛନ୍ତି। ପଡ଼ିଲେ ବି କିଛି ଲାଭ ନାହିଁ, ଛାଡ଼ ସେ ସମୟ କଥା, ଆଜି ତ ବିତିଗଲାଣି। ଏତେ ଆମେ ଜୋର ବି ଆଗକୁ ଗରମ ବଢ଼ି ହେଉଛି। ଚାଲିଛୁ। ଆଜି ସ୍ୱାମୀଙ୍କୁ ଆଉ ମୋର ପଖାଳ ଆଜି ଯେଉଁ ଖାଇବାକୁ ଭଳିଆ ଦେଲି। ଗରମ ହେଉଥିଲା, ଆଉ ମୁଁ ସେ ଆଜି ଅଫିସ୍ ଯିବେ ଗରମ ବୋଲି ପୁରା ରାନ୍ଧି ଲେଟ୍ ନଥିଲି, ହେଲାଣି, ଜଲ୍ଦି ଜଲ୍ଦି ପଖାଳ ଖାଇ ଦେଉଥିଲେ। କରିଦେଇଥିଲି ମୁଁ ଖାଇବା ତାଙ୍କୁ ପାଇଁ। ଟିକେ ଏଠି ଆଉ ଏ ରଗେଇଦେଲି। ଅଫିସ୍ ଯିବେ ବୋଲି ଲେଟ୍ ଆଉ ହେଲାଣି, ଜଲ୍ଦି ରାଗି ଜଲ୍ଦି ପୁରା ଚଲାଉଛନ୍ତି। ଖାଇ ଦେଇକି ତାପରେ ଯିବା ପାଇଁ ମୁଁ ବି ବାହାରୁଥିଲେ। ତାଙ୍କୁ ଟିକେ ଏଠି ମୁଁ ହସେଇଦେଲି। ମୁଁ ଟିକେ ତାଙ୍କୁ ତାପରେ ସେ ରଗେଇଦେଲି। ବାହାରିକି ଅଫିସ୍ ଯିବେ ତଥାପି ଆଉ ମୁଁ ଏଠି ବସିକି ଟିକେ ଗରମ ଖାଇଲି। ହସେଇଦେଲି ତାଙ୍କୁ।